ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ମୁଁ ଆଜି ପହଞ୍ଚିଥିଲି ଆଜି ବରମୁଣ୍ଡା ପଡ଼ିଆ। ଆଉ ଜାଣିଥିବେ ତ ଦଶହରା ଟାଇମ୍, ଆଉ ଜଷ୍ଟ ଆମେ ଟିକେ ଦେଖିବାକୁ ଆସିଥିଲୁ ଭାରି କେମିତି କ'ଣ ଅଛି, ଆଉ ଷ୍ଟେଜ୍ କେମିତି କ'ଣ ସଜା ହେଇଛି ମାଆଙ୍କର। ତ ଆମେ ଖାଲି ଆଜି ବରମୁଣ୍ଡା ପଡ଼ିଆ ନୁହଁ, ବହୁତ ସାରା ଜାଗା ଅଛି ଯାହାକି ଆଜି ଭୁବନେଶ୍ୱରରେ ମୁଁ ଦେଖେଇବି, କାହିଁକିନା ଏବେ ପୂଜା ଆରମ୍ଭ ହେଇନି। ବାସ୍ ଏବେ ଖାଲି ଡିଜାଇନ୍ କ'ଣ କେମିତି ଅଛି ଆଉ କ'ଣ ନାହିଁ, ଆଉ ସେ ଉପରେ ମୁଁ ଆପଣମାନଙ୍କ ଭିତରେ ପୁରା ସେୟାର କରିବି। ଆପଣ ନିଶ୍ଚିନ୍ତ ଦେଖିବେ, ଆଉ ନିଶ୍ଚିନ୍ତ କମେଣ୍ଟ କରି କହିବେ କି କେଉଁ କେଉଁ ମଣ୍ଡପ ସବୁ ସଜା ହେଇଛି, ଆଉ କେଉଁ ମଣ୍ଡପ ଭଲ ଲାଗୁଛି, ଆଉ ସବୁ ବର୍ଷ ଦେଖନ୍ତି ଏ ବର୍ଷ କିଭଳି ଲାଗୁଛି, ଆଉ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆସନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଦିଅନ୍ତୁ। ତ ବର୍ତ୍ତମାନ ଆମର ଶହୀଦ ନଗରୀ ବୁଲା ସରିଲା, ଆଉ ଯେତେ ବି ମୁଁ ଭିଡ଼ିଓରେ ଦେଖେଇଲି ଯେଉଁ 4-5ଟା, କାହିଁକିନା ଆଜି ଆଉ ଟାଇମ୍ ହେଲାନି, ବର୍ଷା ସକାଶୁ ବହୁତ ପ୍ରୋବ୍ଲେମ୍ ହେଲା, 2 ଘଣ୍ଟା ଆମେ ବର୍ଷା ସକାଶୁ ଲେଟ୍ ହେଇଗଲୁ। ତ ବର୍ତ୍ତମାନ ଆମର ଆଜିର ବୁଲାବୁଲି ସରିଲା, ଯାହାକି ଆଉ ଗୋଟେ ବ୍ଲଗ୍ ଆସିବ, ଯାହାକି ପୂଜାପୂଜି ଯେତେବେଳେ ଷ୍ଟାର୍ଟ ହେଇଯିବ ସେତେବେଳେ ନୂଆ ବ୍ଲଗ୍ ଆଉ ଗୋଟେ ଆସିବ, ପୁରା ଫ୍ରେସ୍ ଆପଣ ଦେଖିବେ ନିଶ୍ଚିନ୍ତ। କାହିଁକିନା ଏବେ ଟିକିଏ କାମ ଚାଲିଛି ସବୁ, ଆଉ ପୂଜା ଆରମ୍ଭ ହେଇନି, ଆଉ ସେଥିପାଇଁ ଖାସ୍ କରିକି ସବୁ କିଛି ଖୋଲା ହେଇନି, କି ଠାକୁରଙ୍କ ମୁହଁ ବି ଫେସ୍ ବି ଖୋଲା ହେଇନି। ତ ଏତିକି ଆମେ ଆଜି ବୁଲିକି ପଳାଉଛୁ, ତ ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବାକୁ ଭୁଲିବେନି। କାହିଁକି
ଚୁଡ଼ା ସବୁ ଖାସି ଗଲେଣି ଆପଣଙ୍କ ନାଁଟା ବେହେରା ମିଥୁନ ବେହେରା କୋଉଠୁ ଆସିଛନ୍ତି ପୁରୀ ଜିଲ୍ଲାରୁ ପୁରୀ ଜିଲ୍ଲାରୁ ଆସିକି ଗୋଟେ ହୋମ୍ ଷ୍ଟେସନ୍ କରିବାରେ ଗିଫ୍ଟ ନେବେ ଭାଇଙ୍କ ଟିକେ ଖୋଲିକି ଦେଇଦେବା କି ଭାଇ ଟିକେ ଖୋଲିକି ଦେଇଦିଅନ୍ତୁ ସମସ୍ତେ ଜାଣନ୍ତୁ ହୋମ୍ ଷ୍ଟେସନ୍ ତରଫରୁ ଭଲ ଭଲ ଉପହାର ଦେଇଦିଅନ୍ତୁ କାଲି ଅନେକ ଗୁଡ଼ିଏ ଉପହାର ଆଉ ଆର୍ଟ ଭଲ ଉପହାର ଆସନ୍ତୁ ଦେଖନ୍ତୁ ଏବଂ ଉପହାର ନେଇକି ଘରକୁ ଯାଆନ୍ତୁ ଘରେ ବି ଖୁସି ଆଉ